চেয়ার টেবিল পড়িনি আমল বলা বফে মোদি এইটি কোন খরারে খাইবি ফ্যান খଣ୍ଡେ ବି ନାହିଁ ସବୁ ଲୋକ କେମିତି ଖାଉଛନ୍ତି? ଆଉ ସବୁ ଲୋକ କଥା କଣ କହୁଛୁ ରେ ସବୁ ଲୋକ କଣ 24 ମାସରେ ଜନ୍ମ ହେଇଛନ୍ତି ସବୁ ଲୋକ କଣ ଦିଟା ଖଳା ଯାଇ ନା ସବୁ ଲୋକ ନା ମହେନ୍ଦ୍ର ବାଲ କଥା କି ବାଳ କାହା କହୁଛୁ ରେ ଭାଷା କହୁଛୁ ଦେ ଭାତ ଦେ ନଉଥିବ ଖରାରେ ଠିଆ କରି ସେତେବେଳୁ ଦୟା କରୁଛୁ ମତେ ମତେ ଦୟା କରୁଛୁ ଆରେ ଏଠି କଣ ହାତ ଦଉଛୁ ତମେ ଚାହିଁଲେ ମୁଁ ଦେବିନି ଦଉନ ତାହେଲେ ଦେ ଭଜ ଦେ ତତେ ତୁ ଭୁଲ ବାଲ ଡାଲ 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 ଖୋଲ କରିଛି ମୁଁ ଖୋଲ କରିଛି ଡାଲଟା କାଇଁ ପକେଇଦେଲୁ ଆରେ କାଇଁ ଡାଲି ପକେଇଲୁ ଅସଲ ଲାଗିବନି ଖାଇବୁ ତୁ ବାଳ ଦଲୁଆ ଲୋକ କିଅ କଣ ଗଲୁଆ କଣ କହୁଛୁ ଅଧିକା କଥା କହିବୁ ତ ମୁହଁକୁ ଫୋପାଡ଼ି